भाई ये कितना है? 200 वाला है। कितना प्राइस? प्राइस किधर? उधर बोलेंगे। फोन पे वगैरह सब वाला है? फोन पे होता है? हाँ फोन पे सब कुछ होता है। ये सब क्या है? छोटा फुलझड़ी। छोटा। बड़ा वाला ये कितने का है? एमआरपी रेट पर डिस्काउंट है। डिस्काउंट कितना परसेंट रहता है? ऑफ रेट बस। अंडरकट बम वगैरह सब अच्छी यार। प्राइस कहीं किसी लिखा है ही नहीं पोर्टल। नमस्कार जय जगन्नाथ। मुँह रंजित आपण को स्वागत करुच्चे मो यूट्यूब चैनल को। विश्वास जे आपण समस्त बहुत ही बढ़िया थे। तो सांगे दीपावली आसगला तो आम ए भाईजाक आम ये घर पाखे मैं जो स्टेडियम पाखे बाण दुकान है पुप कि बाण आने तो मुझे सेयार करी केमी कौन प्राइस अच्छी। तो आपड़े के रेट अच्छे आपने मतलब कमेंट मध्य जनवे आडियोटी पूरा देखते। जी भिडी आपको भल लगे तो लाइक करेंगे कमेंट करेंगे सेयार करेंगे। तो ये हूँ भाईजाक बाण दुकान देख पड़े गोटे जगार मानने समस्त बिके बाण एमती आम ओडे जमी 10-12 जन दुकान करते यहाँ सेमती नुह गोटे जगह सब बाण ही बिक्री हे। तो चलते भर देखिया। तो ये हूँ सब बाण देखते बड़ दुकान भाई। ये कितना है? 200 वाला है। कितना प्राइस? प्राइस किधर? उधर बोलेंगे। फोन पे वगैरह सब वाला है? फोन पे होता है? हाँ फोन पे सब कुछ होता है। रेट देखो कौन नब देख तब रेट देखिए सीठ। ये जो दुटा सब देखते ये केवल बम मैंने बड़ लोकों जी बाण से सब एपट सब छोट छुआ बाण बिक्री हो। चक्री भाई इसका प्राइस क्या है? ये सब चक्री से पड़े चल यू कौन नहीं गया यू से जो बड़ झिरझिरी पांच टिका वाला नहीं ये सब क्या है? छोटा फुलझड़ी। छोटा। बड़ा वाला ये कितने का है? एमआरपी रेट पर डिस्काउंट है। डिस्काउंट कितना परसेंट रहता है? ऑफ रेट बस 100%। ये एक पैकेट का 200 लिखा है उसका 50% रहता है। ओके आओ गोट दूटा देखीद। ये मैच बॉक्स है ना? मैच बॉक्स ये तो भी सही जो फुलझड़ी मैच बॉक्स ये पूरा मैच बॉक्स है। मैच बॉक्स ये प्राइस कितना है देखना? 1600। छोटा वाला नहीं है? छोटा वाला चलो से पढ़ देखिए हाथ दर्ज चिड़ दो सेवन प्लस आ हाँ वो वाला उसका एक पीस नहीं देते इधर से रख दीजिए आउ गए कौन नहीं जो आटा कौन जी आसली
ଆଖିରେ ପଡ଼ିବ ହଁ ସେ ଡିଆଁ ଆସିଲି ବୋଲି ଆଉ ଝରଝର କେତେ ପ୍ରାଇସ୍ ଲେଖା ହେଇଛି 858 858 ପରେ 70-50% ଡିସକାଉଣ୍ଟ ହେଇଯାଉଥିବ ହଁ ଥାଉ ଟଙ୍କା ପଡ଼ିଯିବ ଆଉ ତ କିଛି ନାହିଁ ବୋଧେ ସେମିତି ମ୍ୟାଥ୍ସ ନେଇଛନ୍ତି ଛୋଟ ଅଛି ଝିରି ବୋଧେ ନା ଡିଆଁ ଆସିଲି ଆମେ ନେଲେ ବା ଗୋଟେ ଖୋଲିକି ଦେଖନି ନହେଲେ ଏଇଟା ନେଇଯିବା ଇଏ ସବୁ ଯାହା ପ୍ରାଇସ୍ ବି ଲେଖା ହେଇଛି ତା ଦେହରେ ଡିସକାଉଣ୍ଟ ସେମାନେ ଦେବେ ଅପ୍ ଟୁ 50-70% ଦେଖୁନି ତା ପଚାରି ଇସ୍କା ଓପନ୍ ବାଲା ହେଇକି ସ୍ମଲ୍ ସାଇଜ୍ କି ବିଗ୍ ସାଇଜ୍ ଇଏ ବିଗ୍ ବାଲା ଥାଉ ଚାଲ ନେଇଛନ୍ତି ଗୋଟେ ନାଇଁ ସିଙ୍ଗିଲ୍ ଦେବନି ବୋଧେ ପକେଇ ଥାଉ ଦେଖିବା କ'ଣ ସେ କମିଯିବ 40 ଟଙ୍କା ଖଣ୍ଡ ହବ ନଦେଲେ ସିଏ ସେଠି ରଖିଦେବନି ଇଏ ହେଉଛି ଟୋଟାଲ ମାନେ ଛୋଟ ଛୁଆଙ୍କର ଏଇଠୁ ଏତିକି ଦୋକାନ ସେପଟରେ ସେସବୁ ବଡ଼ ପିଲାଙ୍କର ବମ୍ ଫମ୍ ସବୁ ଅଛି ଆମେ ତ ବମ୍ ଫମ୍ କିଛି ଚୁଟୁନୁ ପୁଅ ପାଇଁ ଯାହା ନେବା କଥା ବମ୍ ବଗେରା ସବୁ ଅଛି ଏହାର ପ୍ରାଇସ୍ କାଇଁ କିଛି ଲେଖା ହେଇନି ଏପଟରେ ବମ୍ ପ୍ରାଇସ୍ ଲେଖା ହେଇଛି 1500 ଟଙ୍କା ଗୋଟେକୁ ପ୍ରବଳ ମାନେ ରେଟ୍ ଅଛି ସାଙ୍ଗରେ ଆମେ ବର୍ତ୍ତମାନ ବାଣ ନେଇକି ଆସିଲୁ ବାଣର ପ୍ରାଇସ୍ ବହୁତ ଅଧିକା ରେଟ୍ ଅଛି ମାନେ ସେ ଯେଉଁ ଦୋକାନ ହେଇଛି ସେ ଲୋକାଲରେ ଆମର ସେମିତି ଛୋଟ ଦୋକାନ କିଛି ହେଇନି ଯଦି ବି ହେବ ସେମାନେ କାଲି ସନ୍ଧ୍ୟାବେଳେ ପାଇଁ ବି ବିକିବେ ତ ତାଙ୍କୁ କାହାକୁ କିଛି ପରମିସନ୍ ନାହିଁ ତ ଏମାନେ ଯେହେତୁ ଗୋଟେ ବା ଦୁଇଟା ଦୋକାନ ପରମିସନ୍ ପାଇଛନ୍ତି ସିଏ ମାନେ ଆମର ଯେମିତି ଓଡ଼ିଶାରେ ପର 4-5 ଦୋକାନକୁ 7-8 ଦୋକାନ ଲାଗିଥାନ୍ତି ଏଠି ସେମିତି ନୁହେଁ ଗୋଟିଏ ଜାଗାରେ ସମସ୍ତେ ମିଶିକି ଗୋଟିଏ ଦୋକାନ କରିଥାନ୍ତି ଯାହାଫଳରେ ପ୍ରାଇସ୍ ତାଙ୍କ ମନ ଇଚ୍ଛା ଯାହା ଉପରେ ସେ ରଖିଦେବେ ତ ଏମାନେ କୁହନ୍ତି ଯେ 50% ଅଫ୍ ଦିଅନ୍ତି MRP ଉପରେ ଆଉ ଯଦି ଆମେ ସିଟିକି ଯିବା ସେଠି 80% ଅଫ୍ ଦିଅନ୍ତି ବୋଲି ଶୁଣିବାକୁ ମିଳିଲେ ତ ଆମେ ବେଶୀ ବାଣ ଆଣିବୁ ଅଳ୍ପ କିଛି ଆଣିବୁ ତ ଇଏ ମାନେ ପୁଅ ପାଇଁ ଝରଝରି ଯାହା ବି ଆସିଛି ସବୁ ପୁଅ ପାଇଁ ଆସିଛି ତ ଏହାର ପ୍ରାଇସ୍ ଗୋଟା 75 ଲେଖା ହେଇଛି ତ ତା'ର 50% ହିସାବରେ ସେ ପ୍ରାଇସ୍ ନେଇଛନ୍ତି ଆଉ ଗୋଟେ ଦିଆସି ବାଣ ଆଣିଛୁ ଆଉ ଇଏ ଗୋଟେ ତାର ବାଣ ଯେଉଁ ଆମର ତାର ବାଣ କୁହନ୍ତୁ ଗୋଟେ ସିଙ୍ଗିଲ୍ ଦିଆସି ଗୋଟେ ବସ୍ ଏତିକି ତ ଏତିକି ଟୋଟାଲ୍ ଆମକୁ ପଡ଼ିଗଲା 500 ଟଙ୍କା ଏଇଟା କେବଳ ନେଇଛି 250 ଟଙ୍କା ସେ 250 ଆଉ ଏଇଟା ନେଲା 120 ଏହାର ପ୍ରିଣ୍ଟିଂ କେତେ ଅଛି କି ଜାଣିନି ଏମାନେ ନା ଏଇଟା ନେଲା ଆକ୍ଚୁଆଲି 250 ଏହାର MRP ଅଛି 879 ଆଉ ଏଇଟାକୁ ନେଲା 120 ଆଉ ଏଇଟା ବି 120 ଆଉ ଏଇଟା 30 ତ ଏଇ ଟୋଟାଲ୍ ମିଶିକି 500 ଟଙ୍କା ହେଇଗଲା ଆଉ ତାପରେ ବି ଆମର ଆଉ କିଛି ଲୋକାଲରୁ ଯାଇକି ଲୁଜ୍ ବାଣ ଆଣିବାର ଅଛି କାରଣ ଏମାନେ ସବୁ ଏକାଳେ 5 ପ୍ୟାକେଟ୍ 10 ପ୍ୟାକେଟ୍ ଏଇଭଳିଆ ହିଁ ବିକୁଛନ୍ତି ତ ମାନେ ହ୍ୟୁଜ୍ ଆମାଉଣ୍ଟର ବାଣ ବି ଆପଣ ଯଦି ପ୍ରାଇସ୍ ଅଧିକା ଦେବେ କିନ୍ତୁ ଗୋଟିଏ ପ୍ରକାର ହିଁ ବାଣ ଆଣିବେ ତ ଏତିକି ବାଣ ପରେ ଆଉ ଲୋକାଲରେ ଆମେ ଦେଖିବୁ କିଛି ଦୋକାନ ଯଦି ଓପନ୍ ହୁଅନ୍ତି ତ ସେମାନେ କ'ଣ ସବୁ ବାଣ ବିକୁଛନ୍ତି ଲୁଜ୍ରେ ଆଣିବାକୁ ପଡ଼ିବ କାରଣ ଏଠି ସବୁ ପ୍ୟାକେଟ୍ ଧରିବେ ମାନେ ଗୋଟେ ଗୋଟେ ପ୍ୟାକେଟ୍ରେ ସେ 5 ପିସ୍ 10 ପିସ୍ ପୁରା ଥିବ ଯଦି ତୁମକୁ 2ଟା ଝୁରଝୁରି ବାଣ ଦରକାର ସେ ଦେବେନି ଆପଣ ପୁରା ପ୍ୟାକେଟ୍ଟା ଧରିକି ଆସିବାକୁ ପଡ଼ିବ ତ ସେଇଠି ଟିକେ ଆପଣଙ୍କୁ ବେଶୀ ପେମେଣ୍ଟ ଦେବାକୁ ବି ପଡ଼ୁଛି କାରଣ 50% ଅଫୁଛନ୍ତି ଲୋକାଲରୁ ଆଣିଲେ ଏଇ ବାଣ ଆପଣଙ୍କୁ 30-40 ଟଙ୍କାରେ ଗୋଟେ ଗୋଟେ ପ୍ୟାକେଟ୍ ମିଳିଯିବ ସେଠି ଆଣିଲାବେଳକୁ ଟିକେ ଅଧିକା ପଡ଼ିଯାଉଛି ତ ଦେଖିବା ଆଜି ସନ୍ଧ୍ୟା ହଉ ୟା ତ କାଲି ସକାଳେ କାଲି ତ ଦୀପାବଳି ଅଛି କାଲି ସକାଳେ ଯଦି କିଛି ଦୋକାନ ଖୋଲିଥାଏ ସେଠୁ ଆଉ କିଛି ବାଣ ଆଣିବା ତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ କମେଣ୍ଟ କରିବେ ଶେୟାର କରିବେ ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ ଟିଲ୍ ଦେନ୍ ଟେକ୍ କେୟାର୍ ବାଏ ଜୟ ଜଗନ୍ନାଥ